ପ୍ରାଣୀମାନେ ଦେଖୁଛନ୍ତି ଭିଲେଜ ଭିଜନଟି ମୋ ଗାଁ ସବୁ ମୋ ଗାଁଟା ଭାରି ସୁନ୍ଦର ନମସ୍କାର ମୁଁ ଜ୍ୟୋତିସ୍ମିତା ଶୁଭ ସକାଳ ୟୁନିଟ୍ ତରଫରୁ ଆସିଛି ଆପଣଙ୍କ ନାଁ କ'ଣ କହିବେ କି ମୋ ନାଁ ହେଲା ଲକ୍ଷ୍ମଣ ସରନ ମୋ ନାଁ ନାରାୟଣ ଚନ୍ଦ୍ର ପାଣି ମାଇ ନେମ୍ ଇଜ୍ ସୁଭାଷ ବରିଗଞ୍ଜ ମୋ ନାଁ ଜୟରାମ ମାଝୀ ଆପଣ କ'ଣ କରନ୍ତି ମୁଁ ଜଣେ ଡିପ୍ଲୋମା ଇଞ୍ଜିନିୟର ମୁଁ ଏଠି ଆଇଟି କରୁଛି ମୁଁ ବ୍ୟାଙ୍କରେ ସର୍ଭିସ୍ କରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ଆପଣ କେଉଁଠି ରୁହନ୍ତି ବାଲେଶ୍ୱରରେ ରହୁଛି ମୁଁ ଏଠି ଆଚଜବିରେ ରହୁଛି ଚନ୍ଦ୍ରଶେଖରପୁର ଆପଣଙ୍କର ହବି କ'ଣ ବ୍ୟାୟାମ କରିବା ଏକ୍ସରସାଇଜ୍ କରିବା ଡ୍ୟାନ୍ସ ସିଙ୍ଗିଂ ସଙ୍ଗ ନର୍ମାଲ ଟାଇମ୍ରେ ଗୀତ ଗୀତ ଗାଏ ତାହେଲେ ଗୋଟେ ସୁନ୍ଦର ଗୀତ ଗାଇକି ଆମକୁ ଶୁଣନ୍ତୁ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ମୋର ହବି ବହି ପଢ଼ିବା କେଉଁ ଅଥରଙ୍କର ବହି ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗେ ଜେନେରାଲି ଅଟୋବାୟୋଗ୍ରାଫି ପଢ଼େ ଯେକୌଣସି ଅଟୋବାୟୋଗ୍ରାଫି ହେଲେ ମୋତେ ଭଲ ଲାଗେ ହବି ମୋର ହବି ଥିଲା ଯେ ଫୁଟବଲ ତାରକସି କାମ ପାଇଁ ଓଡ଼ିଶାର କେଉଁ ଜାଗା ପ୍ରସିଦ୍ଧ କଟକ ସହରର ନାଁ ଶୁଣିଛ ତାହେଲେ ଏବେ କୁହନ୍ତୁ ଓଡ଼ିଶାର ତାରକସି କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ କଟକ ସହର ସେଇ ବ୍ରହ୍ମପୁର ତାରକସି ଜାଗା ପିପିଲି କଟକ ସହର ନାଁ ଶୁଣିଛନ୍ତି କଟକପୁର ଧାରାବାହିକ ଶୁଭ ସକାଳ ମାଧ୍ୟମରେ ଆପଣଙ୍କର ପ୍ରିୟ ଲୋକମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରନ୍ତୁ ତେବେ ଏଇ ଦେଶର ଶାନ୍ତି ହେବ ସମୃଦ୍ଧି ହେବ ନା ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଫିଲହାଲ ଫାର୍ଷ୍ଟ ଅଫ୍ ଅଲ୍ ଆଇ ୱିଲ୍ ସେ ଗୁଡ଼୍ ମର୍ଣ୍ଣିଂ ଆଉ ସକାଳୁ ମୁଁ ତ ମର୍ଣ୍ଣିଂ ୱାକ୍ ପାଇଁ ଆସିଛି ଗୋଟେ ଅଫ୍ ୟୁନିୟନ୍ ଦେବି ମର୍ଣ୍ଣିଂ ୱାକ୍ କରନ୍ତୁ ଯେ ସମସ୍ତେ କର୍ମମୟ ଜୀବନରେ ସୁଖରେ କଟାନ୍ତୁ ଧନ୍ୟବାଦ ଶୁଭ ସକାଳ ଶୁଭ ସକାଳ ଶୁଭ ସକାଳ ଶୁଭ ସକାଳ ମୋ ଗାଁ ସବୁ ଗାଁଟା ଭାରି ସୁନ୍ଦର।